ଭଦ୍ରକରେ ବଢୁଛି ବିଷାକ୍ତ ସାପଙ୍କ ବଂଶ, ସର୍ପାଘାତରେ ବଢୁଛି ନିରୀହ ଜୀବଜନ୍ତୁଙ୍କ ମୃତ୍ୟୁ ସଂଖ୍ୟା, ପ୍ରତିକାର ପାଇଁ କ୍ଷୀର ଖୋଜି ପାଉନି ବନ ବିଭାଗ। ଭଦ୍ରକ ଜିଲ୍ଲାରେ ସାପ କାମୁଡ଼ାରେ ଗଡ଼ୁଛି ନିରୀହ ବନ୍ୟଜନ୍ତୁଙ୍କ ଜୀବନ। ବିଗତ 3 ବର୍ଷ ମଧ୍ୟରେ ଜିଲ୍ଲାରେ ଗଲାଣି ପ୍ରାୟ 44 ପ୍ରାଣୀଙ୍କ ଜୀବନ। ଜିଲ୍ଲାର ଧାମନଗର, ଭଣ୍ଡାରୀ ପୋଖରୀ, ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକରେ ସାପମାନଙ୍କ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଇବା ନେଇ ଅଭିଯୋଗ ହେଉଛି। ଚାନ୍ଦବାଲି ସମ୍ବନ୍ଧ ସମଗ୍ର ଭଦ୍ରକ ଜିଲ୍ଲାରେ ସବୁଆଡ଼େ ଆପଣ ଦେଖିବେ ଦିନକୁ ଦିନ ନାଗସାପ ଏବଂ ବିଭିନ୍ନ ବିଷଧର ସାପଙ୍କର ବଂଶବୃଦ୍ଧି ବଢ଼ି ଚାଲିଛି। ବିଶେଷ କରି ଯେହେତୁ ଏ ଜଙ୍ଗଲ ପାଖ ଚାନ୍ଦବାଲି ରହୁଛି ବନ୍ୟା ବାତ୍ୟା ଅଞ୍ଚଳ, ଏଇଟା ସେଠୁ ସାପମାନେ ଆସୁଛନ୍ତି ଏବଂ ଜନବସତି ଅଞ୍ଚଳରୁ ଆସି ରହୁଛନ୍ତି ଏବଂ ସେମାନଙ୍କ ପାଇଁ ଏଇଟା ପରିବେଶ ମଧ୍ୟ ଭଲ ଉପଯୁକ୍ତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାନ୍ଦବାଲିର ଯେଉଁ ବନ ବିଭାଗ ଅଛି ସିଏ ଯଦି ତତ୍ପର ହୁଅନ୍ତା ଏବଂ ଯଦି ଏଠି ଗୋଟେ ସ୍ଥାୟୀ ବନ ବିଭାଗ ତରଫରୁ ଯଦି ସ୍ଥାୟୀ ସାପ ଧରାଳି ନିଯୁକ୍ତି କରାଯାଆନ୍ତା, ଯିଏକି ଯେଉଁ ସାପ ବିଷଧର ବା ସାପକୁ ନାଗସାପକୁ ଧରାଯାଉଛି ତାଙ୍କୁ ନେଇକି ଜଙ୍ଗଲରେ ଜନଶୂନ୍ୟ ଜାଗାରେ ଛାଡ଼ନ୍ତେ ତ ଭଲ ହୁଅନ୍ତା। ଯେ ଯେଉଁ ପରିତ୍ୟକ୍ତ ଘର ସବୁ ସରକାରୀ ଗୃହ ସବୁ ରହିଛି ପଞ୍ଚାୟତମାନଙ୍କରେ ଏବଂ ସହରାଞ୍ଚଳରେ, ତାକୁ ସରକାର ଦୃଷ୍ଟି ଦେଇକି ତାକୁ ପୁନଃରକ୍ଷଣାବେକ୍ଷଣ କରୁନି, ସେଠି ଡିମୋଲିସ୍ କରି ନୂଆ ଘର ତିଆରି କରୁନି, ଯାହାଫଳରେ ସେଠି ମଧ୍ୟ ଶହ ଶହ ସଂଖ୍ୟା ନାଗ ଦେଖାଉଛନ୍ତି। ତୃତୀୟ କଥାଟା ହେଉଛି ଯେ ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେଉଥିଲା ବେଳେ ଅସ୍ୱଚ୍ଛକର ପରିବେଶ ଗାଁଠୁ ସହର NSE ଅଞ୍ଚଳରେ ସହରାଞ୍ଚଳରେ ଯେଉଁ ଅବସ୍ଥା ଦେଖାଦେଇଛି ସେଠି ନାଗ କ'ଣ ସମସ୍ତ ବିଷାକ୍ତ ଜୀବ ସେଠି ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଘଟୁଛି ମଧ୍ୟ। ତେବେ ଭଦ୍ରକ ବନ ବିଭାଗ ଅଧୀନରେ ସରକାରୀ ସ୍ତରରେ ସ୍ଥାୟୀ ଓ ଦକ୍ଷ କୁଶଳୀ ସାପ ଧରାଳି ନାହାନ୍ତି, ଯେଉଁଥିପାଇଁ ଅସ୍ଥାୟୀ ସାପ ଧରାଳିମାନେ ସାପମାନଙ୍କୁ ଉଦ୍ଧାର କରି ଏଣେ ତେଣେ ଛାଡ଼ି ଦେଉଛନ୍ତି, ଫଳରେ ସାପମାନେ ପୁଣି ଥରେ ଜନବସତି ଅଞ୍ଚଳ ମୁହାଁ ହେଉଛନ୍ତି। ମୁଁ ପ୍ରାୟ 91 ଠାରୁ ସାପ ଧରିବା ଆରମ୍ଭ କଲିଣି ଆଉ ଏବେ ସେ ସାପ ଗୁଡ଼ିକ ଏତେ ପରିମାଣର ଦେଖାଦେଲେଣି, 2-3 ବର୍ଷ ପୂର୍ବରୁ ବହୁ ପରିମାଣର ସାପ ଦେଖାଦେଉଛନ୍ତି, ସେଗୁଡ଼ା ନାଗ ଗୁଖୁର ବେଶୀ ପରିମାଣରେ ଆଉ ଚିତି ରଣା ଏଗୁଡ଼ାକ ସବୁ କମ୍, ଆଉ ସେଗୁଡ଼ିକ ଆଣିକି ଆଧାର କାର୍ଡ଼ ସହ ସେ ଲୋକ ଘରୁ ଉଦ୍ଧାର କରି ଆଣିକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଚାନ୍ଦବାଲି ଡିପୋଜିଟ୍ କରାଯାଉଛି। ଯେ ପାଗ ପରିବର୍ତ୍ତନ ଯୋଗୁଁ ସାପମାନଙ୍କର ଏଇ ଯେଉଁ ପାଗ ଦେଉଛି ବଂଶବୃଦ୍ଧିର କାରଣ ହେଉଛି, ତେଣୁ ଅଧିକ ସାପ ବଂଶବୃଦ୍ଧି କରୁଛନ୍ତି। ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାହା ଫରେଷ୍ଟ କଭର ଅଛି ସେଇଟା ହେଲା ବହୁତ ମାଇନର କଭରେଜ, ତ ଧୀରେ ଧୀରେ ଆମର ଫରେଷ୍ଟ ଡେନ୍ସିଟିଟା ବି ଡେଭଲପମେଣ୍ଟାଲ କାମ ପାଇଁ କମୁଛି। ସେମିତି ଆମର କିଛି ରିଜର୍ଭ ଫରେଷ୍ଟ କି PRF ତ ନାହିଁ ଭଦ୍ରକ ଡିଷ୍ଟ୍ରିକ୍ଟରେ, ଯାହା ଆମର ଭିଲେଜ୍ ଫରେଷ୍ଟ କି କିଛି ସୋସିଆଲ ଫରେଷ୍ଟ ପ୍ଲାଣ୍ଟେସନ ଥିଲା, ତ ସେଇଟା ବି ଧୀରେ ଧୀରେ ଏବେ କ'ଣ ହେଉଛି ତା'ର ଡେନ୍ସିଟିଟା କମୁଛି। ଡେନ୍ସିଟିଟା କମିଲା ଫଳରେ କ'ଣ ହେଉଛି ତାଙ୍କର ନିଜର ହ୍ୟାବିଟେଟ୍ ଡିଷ୍ଟ୍ରକ୍ସନଟା ହେଉଛି ସାପମାନଙ୍କର, ତ ସେମାନେ ଯେତେବେଳେ ତାଙ୍କର ହ୍ୟାବିଟେଟ୍ ଡିଷ୍ଟ୍ରକ୍ସନ ହେବ ସେମାନେ ଆଉ କୋର୍ଟକୁ ଯିବେ। ସାପମାନଙ୍କୁ ଉଦ୍ଧାର କରି ଭିତରକନିକା ଅଭୟାରଣ୍ୟ କିମ୍ବା କାଳିଭଞ୍ଜଟିଆ ଜଙ୍ଗଲରେ ଛାଡ଼ିବା ସହ ଜିଲ୍ଲା ସ୍ତରରେ ସ୍ଥାୟୀ ଓ ଦକ୍ଷ କୁଶଳୀ ସାପ ଧରାଳି ନିୟୋଜିତ କରିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଜିଲ୍ଲାବାସୀ। ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।